नमस्कार रोकठोक आपको स्वागत कर आशीष चाप के किए चाप पकला जे राहुल पेयर चुप हो जाजपुर पुलिस चुप होसल हाँ अपराधी को खसईदे असल अपराधी को लुचापी षडंत्र रचिले ये घटना होर आरटीआई कर्मी सर्वेश्वर बेवरा उपर बोमड़ घटना ये घटन जो मैंने गिरफ्तार से मैंने प्रकृत में ता पचर षड्र रचेता किए এবং প্রণব বলবন্ত রায় না কী এফআইআর আসলানি তা বড় প্রশ্ন আসুচি। আ তাকে নিয়ে ডিবেট যে চাপ কেউটি মো সহ যোড়িয়েছেন ধর্মশাড় সুক্ত সরবেশ্বর বেউরা মো সহ অনেক প্রদীপ প্রধান সূচনাধিকার কর্মী এবং আমার সত্যি রয়ে যাজপুর জেলা বিজেপি সভাপতি সুক্ত গৌতম রায় আপনার সমস্ত স্বাগত করছি সরবেশ্বর বাবু এসপি কহিলে আজ যাপুর এসপি রাহুল পিয়ার কুচ মুখ্য অভিযুক্ত সে গিরফ হয়েগে সব মানে আপনার উপরে যে আক্রমণ করে সে সব ধরা পড়ে গলে দেখু আজিকি ছবিশ দিন হেৰি মতে হত্যা কৰিব যি ষড়যন্ত্ৰ ৰচা যায় মা প্ৰভু জগন্নাথ এব ধৰ্মশবাসী মতে ভাল পাওঁ মোৰ দলৰ নেতা তথা অন্য় আশীৰ্বাদ মাজ হৈছিল সম্পূৰ্ণ ভাৱে সুস্থ নহৈ বুলি মোৰ শৰীৰৰ অনেক জাগে কাচ খণ্ড মানে বোমাৰে কাচন্ড মানে এবে মো শরীরের অতবে পুলিশ মুখ্য অপরাধী গিরফ করে কথা শুণিলি সে বহু মর্মা এবং দুঃখিত এবং ভয়ভীত যে অপরাধী মুখ্য ষড়যন্ত্রকারী যাচ্ছে তাকে সে খসাই দেওয়া যে প্রয়াস করছেন একটা কু শুণাপরে মু আশ্চর্য লাগু যে কমিটি পুলিশ রাহুল পিয়ার বলে জন এসপি ସେ କେମିତି ଏକଥା କହିଲେ ମୁଖ୍ୟ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଏହା ମୋତେ ଏବଂ ମୋର ବନ୍ଧୁ ଶୁଭେଚ୍ଛୁ ଯେଉଁମାନେ ସମର୍ଥକ ଅଛନ୍ତି ସମସ୍ତଙ୍କୁ ଏକଥା ବହୁତ ଧକ୍କା ଲାଗିଛି ଯାହାଫଳରେ ମୁଁ ଆଜି ପ୍ରଥମ ଥର ପାଇଁ ଛବିଶ ଦିନ ପରେ ଆଜି ମୁଁ ପ୍ରଥମ ଥର ପାଇଁ ମୁହଁ ଖୋଲିଲି ଯେ ନା ଇଏକୁ ମୋ ସମ୍ପୂର୍ଣ୍ଣ ଭାବେ ଆମେ ଭାଙ୍ଗି ପଡ଼ିଛୁ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଝିଅ ଅଛି ତାକୁ କାହିଁକି ପୋଲିସ ଖସାଇ ଦେବାକୁ ଚେଷ୍ଟା କରୁଛି ରବି ଦାସ ଜଣେ কখন শ্রমিক কহিল অত্যুতি হব না চিহ্ন দেখি কি তা সহতা না শত্রুতা না কি নিজে গোটে ক্রসর মালিক নয় কি খাদান মালিক নহে এত বড় লোক সি নাকি এত বড় গোটে প্রভাবশালী লোক নুহ যে পুলিশ তা ছবিশ দিন এলা তাহলে পাও তেমন ইয়ে সব গোটে প্রহসন লাগবে ଆପଣ ମୋର ଯାହା ଅନୁଭବ ଥିଲା ଆଜି ସେ ଅନୁଭବ ସତ୍ୟ ହେବାକୁ ଯାଉଛି ଷଡ଼ଯନ୍ତ୍ରକାରୀକୁ ସବୁଦିନ ଖବର କାଗଜରେ ବାହାରୁଛି ଗାଁ ଗହଳିରେ ଲୋକ କଥା ହଉଛନ୍ତି ନିଜେ ପୋଲିସ ଅଧିକାରୀ ମାନେ ମଧ୍ୟ ତାକୁ ଡାକିକରି ଷଡ଼ଯନ୍ତ୍ରକାରୀକୁ ପଚାରିଛନ୍ତି ଯେ କଣ ପାଇଁ ସେ ରବି ଦାସ କୋଉଠି ରଖିଛୁ କହ କଣ ହେଇଛି ରବି ଦାସ ତାର ଗୋମାସ୍ତା ଭାବେ କାମ କରୁଥିଲା ରବି ଦାସ ସବୁ ପ୍ରକାର କଥା ତା ଇଙ୍ଗିତରେ କରୁଥିଲା ଚୋରି ଖାଦା ନଉ କାରଣ ରବି ଦାସ ଆପଣ ଯଦି ଏଠି ସାଧାରଣତଃ ଭାବେ ମୁଁ କହିବାର କଥା ଯେ ଯଦି ଡଙ୍କାରୀ ପାହାଡ଼ରୁ ଯୋଉ ଚୋରା ପଥର କାରବାର ହେଉଥିଲା ସେଠି ସେ କଣ ନେଇକି ତା ଘରେ ପୋତୁଥିଲା ସିଏ ସେଠି ସେ ପାଖରେ ଥିଲା ତିନି ଚାରୋଟି କ୍ରସର ସେ କ୍ରସରକୁ ସିଏ ଦଉଥିଲା ତେଣୁ ସେ କ୍ରସର ଟଙ୍କା କାହା ପକେଟକୁ ଯାଉଥିଲା ସେଇ କଥାକୁ ଯଦି ତଦନ୍ତ ପୋଲିସ କରିଥାନ୍ତା ତାହେଲେ ପୋଲିସ ନିଶ୍ଚିତ ଭାବେ ଷଡ଼ଯନ୍ତ୍ରକାରୀଙ୍କ ପାଖ ଆଜ୍ଞା ହ୍ୟାଲୋ ଓକେ ନେବି ଏଠି ରାହୁଲ କହିପଡ଼ିଲା କି ଆପଣ ପ୍ରଥମରୁ ଦେଖିବେ ଏ ଘଟଣା ଯେତେବେଳେ ଘଟିଲା ସର୍ବେଶ୍ୱର ବେହୁରାଙ୍କ ପତ୍ନୀ ରିଲୁ ବେହେରା ଗୋଟିଏ ଏତଲା ଦେଲେ ସେଥିରେ ସେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ କଲେ ଯେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରୋତ୍ସାହନରେ ତାଙ୍କ ତତ୍ଵାବଧାନରେ ତାଙ୍କ ସମର୍ଥିତ ଗୁଣ୍ଡାମାନେ ଏଭଳି ଗୋଟିଏ ଅଭାବନୀୟ କାଣ୍ଡ କରିଛନ୍ତି ଯାହାଫଳରେ ମୋ ସ୍ୱାମୀଙ୍କ ଜୀବନ ବିପଦାପନ୍ନ ହୋଇଛି ପୁଲିସ୍ ସେ ଏଫ୍ଆଇଆର୍କୁ ଏତଲା ଭାବରେ ଗ୍ରହଣ କଲା ନାହିଁ ରେଜିଷ୍ଟ୍ରେସନ କଲା ନାହିଁ ନିଜ ତରଫରୁ ଗୋଟିଏ ଏତଲା ଦାୟର କଲା ସେତିକିବେଳୁ ଜଣାପଡ଼ିଲା ପୁଲିସ୍ ତଦନ୍ତକୁ ବାଟବଣା କରିବା ପାଇଁ କିଛି ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୁଲିସର ପ୍ରଥମ ଦିନରୁ ପ୍ରୟାସ ଆରମ୍ଭ ହୋଇଗଲା ଯାହା ଆଜି ସତ୍ୟରେ ପ୍ରମାଣିତ ହେବା ପାଇଁ ଯାଉଛି ଯାଜପୁର ଏସ୍ପି କହୁଛନ୍ତି ଧର୍ମଶାଳା ପୁଲିସ୍ କହୁଛି ଆମେ ପାଞ୍ଚ ଜଣଙ୍କୁ ଗିରଫ କଲୁ ସେ ପାଞ୍ଚ ଜଣ ଯାକ ହେଉଛନ୍ତି ବାହାରର ଲୋକ ପ୍ରାୟ ସମସ୍ତେ କିଏ ଗିଆ ଢେଙ୍କାନାଳ ଜିଲ୍ଲା ଲୋକ ଜଣେ ଆଠଗଡ଼ କଟକ ଜିଲ୍ଲା ଲୋକ ଜଣେ ବଡ଼ଚଣାର ଲୋକ ଏଇ ଏ ଏବେ ଯାହାକୁ ଧରୁଛନ୍ତି ସେ ଧର୍ମଶାଳା ଅଞ୍ଚଳର ଲୋକ ଯେଉଁମାନଙ୍କ ସହିତ ନା ସେମାନେ ଆମ ଜିଲ୍ଲାର ନା ତାଙ୍କର ଏ କ୍ୱାରୀ ସହିତ କିଛି ସମ୍ପର୍କ ଅଛି ନା ସର୍ବେଶ୍ୱରଙ୍କ ସହିତ କିଛି ରାଜେଶ୍ୱର ରାଜନୈତିକ ବିବାଦ ଅଛି କିଛି ବିବାଦ ସେମାନଙ୍କ ସହିତ ନାହିଁ ନିଜେ ସର୍ବେଶ୍ୱର ବେହେରା କହୁଛନ୍ତି ଯାହାକୁ ପୁଲିସ୍ ଆଜି କହୁଛି ମୁଖ୍ୟ ଆସାମୀ ସିଏ କଳାକେ ଧଳା ମୁଁ ତାକୁ ଦେଖିନି କି ଚିହ୍ନିନି କି ତା' ସହିତ ମୋର କିଛି ସମ୍ପର୍କ ନାହିଁ କି ଦେନ୍ ନାହିଁ ତେଣୁ ଶତ୍ରୁତାର ପ୍ରଶ୍ନ ଉଠୁଛି କେଉଁଠୁ ଯଦି ଶତ୍ରୁତା ନାହିଁ ମଣିଷ ମାରିଲା ଭଳି ଗୋଟେ ଜଘନ୍ୟ ଅପରାଧ ଜଣେ କାହିଁକି କରିବ ଯାହାର କିଛି କ୍ଷତି ହେଇଛି ବା କ୍ଷତିର ଆଶଙ୍କା ଅଛି ବା ଯେଉଁମାନଙ୍କର ଏ କଳା କାରବାରକୁ ସର୍ବେସର୍ବାର ବିରୋଧ କରୁଥିଲେ ତାକୁ ଲୋକଲୋଚନକୁ ଆଣୁଥିଲେ ଜନମତ ସୃଷ୍ଟି କରୁଥିଲେ ଆଉ ନ୍ୟାୟିକ ପ୍ରକ୍ରିୟାରେ ଯେଉଁମାନଙ୍କୁ ଅସୁବିଧାରେ ପକାଉଥିଲେ ସେମାନଙ୍କର ସ୍ୱାର୍ଥ ବାଘାତ ହେଇଛି ସେଇମାନେ ଷଡ଼ଯନ୍ତ୍ରକାରୀ ଯାହାର ହେଇଛି ସେଇମାନେ ଷଡ଼ଯନ୍ତ୍ରକାରୀ ଏଠି ବଡ଼ କଥା ହେଉଛି ଯେ যাঙ্ উপরে আক্রমণ হয়েছেন সি সন্তুষ্ট নুতি এবং সি কিন্তু যে ইয়ে রবি দাস অভিযুক্ত নুহ ইছরে বড় ষড়যন্ত্র অংশ বড় প্রশ্ন যে সর্বেশ্বর বাবুক পত্নী যতলা দে এবং যে যে ষড়যন্ত্র প্রণব বলবন্ত রায় করছেন কী এ পাওয়ারফু না আসলে নিশ্চিত প্রদীপ প্রধান বিভিন্ন সময় আর্টিআই কর্মী উপরে আক্রমণ হাওড়ি রঞ্জন দাসক মৃত্যু হয়ে গেল ପଞ୍ଚାବନ ଷାଠିଏ କେସ୍ ଏଇ ଦଶ ବର୍ଷରେ ଆସିଲାଣି ଏବଂ ବଡ଼ କଥା ଯେ ମୁଖ୍ୟ ଅଭିଯୁକ୍ତ ଷଡ଼ଯନ୍ତ୍ରକାରୀମାନେ ଖସିଯାଉଛନ୍ତି ତାଙ୍କୁ ଘଣ୍ଟ ଘୋଡ଼େଇ ଦିଆଯାଉଛି ଯୁକ୍ତ ପ୍ରଧାନ ଆପଣ ଶୁଣନ୍ତୁ ଯେତେ ସୂଚନାଧିକାର କର୍ମୀମାନଙ୍କ ଉପରେ ଆକ୍ରମଣ ହୋଇଛି ବା ହତ୍ୟା କରାହୋଇଛି ବା ମିଥ୍ୟା ମକଦ୍ଦମା କରି ଜେଲ୍ରେ ଭର୍ତ୍ତା କରାହୋଇଛି ସବୁ କ୍ଷେତ୍ରରେ ଶାସକ ଦଳର ନେତାମାନଙ୍କ ସମ୍ପୃକ୍ତ ଏବଂ ପୋଲିସ କି ସେମାନେ ବ୍ୟବହାର କରିକିରି ସୂଚନାଧିକାରୀ କର୍ମୀମାନଙ୍କ ଉପରେ ପ୍ରତିଶୋଧ ନିଅନ୍ତି ସେମାନଙ୍କୁ ହତ୍ୟା କରନ୍ତି ଧମକ ଦିଅନ୍ତି କେଉଁ ଜାଗାରେ ବି ମଧ୍ୟ ବମ୍ବିଂ କରନ୍ତି ଆଜି ଯେତେକ ଘଟଣା ଆପଣ ଦେଖିବେ ସବୁ କ୍ଷେତ୍ରରେ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ଖସିଯିବାର କାରଣଟା ହେଉଛି ଯେ ଶାସକ ଦଳର ନେତାମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ପୋଲିସ ଶାସକ ଦଳର ନେତାମାନଙ୍କର ସ୍ୱାର୍ଥରେ ହିଁ କାମ କରୁଛି ତାଙ୍କର ଇନଷ୍ଟ୍ରକ୍ସନରେ କାମ କରୁଛି ଆପଣ ଦେଖନ୍ତୁ ଅଭିମନ୍ୟୁ ପଣ୍ଡାଙ୍କ କେସରେ କନ୍ଧମାଳ ଜିଲ୍ଲାର ଅଭିମନ୍ୟୁ ପଟ୍ଟନାୟକଙ୍କ କେସ୍ରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ ତାକୁ ପରିସପର୍ଯ୍ୟନ୍ତ ଆରେଷ୍ଟ କଲାନାହିଁ ସୁପର କିଲୋକୁ ଆରେଷ୍ଟ କଲା ତାଙ୍କୁ କଲା ନାହିଁ ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡରେ ଆମେ କହିଥିଲୁ ସ୍ଥାନୀୟ ବିଧାୟକ ଅତୁନ ସର୍ବେଶରଚୀ ନାୟକ ଏବଂ ବିଜୁ ଜନତା ଦଳର ଗୁଣ୍ଡାମାନେ ସମ୍ପୃକ୍ତ ତାକୁ ରଫାଥଫା କରି କହିଲେ ଏଇଟା ଗୋଟେ ଆକ୍ସିଡେଣ୍ଟ କହିକି ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତଦନ୍ତ କରା ନାହିଁ ସର୍ବେଶ୍ୱରଙ୍କ ବେହୋରାଙ୍କ କେସ୍ରେ ଆପଣ ଦେଖନ୍ତୁ ଯେଉଁଭଳିଆ ବୋମାମାଡ଼ ହେଲା ଏବଂ ସର୍ବେଶ୍ୱର ବେହେରା ସେ ଅଞ୍ଚଳରେ ଯେଉଁଭଳି ଭାବରେ ବିଛାଖଣ୍ଡ ଏବଂ ଡଙ୍କାରେ ବ୍ୟାପକ ଭାବରେ ଖଣି ଲୁଟ୍ ହେଇଛି ତା ସହିତ ଯେଉଁ ଜାଗାରେ ଯେଉଁ ବନ୍ଧ ନେଇ କେଲୁଆ ବନ୍ଧ ନେଇକରି ଯେଉଁ ଦୁର୍ନୀତି ହୋଇଛି ତାକୁ ଯେଉଁଟାକି ଡିନାାମାଇଟ୍ ଲଗାଇକରି ଯେଉଁଟାକି ବାତ୍ୟା ଗତ ବନ୍ୟାବେଳେ ତାକୁ ଉଡ଼େଇ ଦିଆଗଲା ସେ ସମ୍ପର୍କୀୟ ଅଭିଯୋଗ ମଧ୍ୟ ବି ଲୋକାୟିତକ ଏସ ହେଇଛି ସବେଶର ବିଭାଗ ଯେଉଁ ଯାବତୀୟ ପଥର ପଥର ଖଣି ଦୁର୍ନୀତି ରାସ୍ତା ତିଆରି ଦୁର୍ନୀତି ଇଏ ଭ୍ରଷ୍ଟାଚାରର ସେ ଅଞ୍ଚଳରେ ଯେଉଁ ଚାଲିଛି ଲୁଟ୍ ଚାଲିଛି ଖଣି ମାଫିଆ ହୁଅନ୍ତୁ ସ୍ଥାନୀୟ ବିଧାୟକ ହୁଅନ୍ତୁ ସେମାନେ ସମସ୍ତେ ସବେଶରଙ୍କ ପ୍ରତି ପ୍ରତିଜ୍ଞାଶୀଳ ହୋଇଥିଲେ ଏବଂ ଆଗରୁ ତାଙ୍କୁ ବହୁତ ଧମକ ବି ଦିଆଯାଇଥିଲା ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ବି ଧର୍ମପତ୍ନୀ ସିଏ ଯେଉଁ ଏଫ୍ଆଇଆର୍ ଦେଇଛନ୍ତି ସିଧାସଳଖ ପ୍ରଣମନ୍ତରେ ନାଏ ଏବଂ ସେ ଅଞ୍ଚଳର ଖଣି ମାଫିଆଙ୍କ କଥା ବି ଉଲ୍ଲେଖ କରିଛନ୍ତି ବାସ୍ତବରେ ଯେଉଁମାନଙ୍କୁ ପୋଲିସ ଧରିଛି ସେମାନେ କେହି ମୁଖ୍ୟ ପ୍ରଭାବଶାଳୀ ଲୋକ ସେମାନେ ନୁହଁ ସେମାନଙ୍କର କ'ଣ ସବେଶ୍ୱର ବେହେରାଙ୍କ ସାଙ୍ଗରେ ତାଙ୍କର କୌଣସି ଏନ୍ମିଟି ନାହିଁ ତାଙ୍କ ସାଙ୍ଗରେ କୌଣସି ତାଙ୍କର ଶତ୍ରୁତା ବି ନାହିଁ ତାଙ୍କ ସାଙ୍ଗରେ କୌଣସି ତାଙ୍କର ପ୍ରାର୍ଥୁନ୍ୟ ବି ନାହିଁ ଆମେ ବି କେବେ ଶୁଣିନୁ ତେଣୁ ସେମାନେ କାହିଁକି ସବେଶ୍ୱର ବେହେରାଙ୍କୁ ଏଡ଼ବଡ଼ ଷଡ଼ଯନ୍ତ୍ର କରିକିରି ହତ୍ୟା କରିବେ ତେଣୁ ହତ୍ୟାକାଣ୍ଡ ପଛରେ ଯେଉଁ ପ୍ରଭାବଶାଳୀ ଲୋକ ଯେଉଁ ଖଣି ମାଫିଆ ସ୍ଥାନୀୟ ବିଧାୟକ ଏଇ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁକା ପୋଲିସ ରୀତିମତ ଚେଷ୍ଟା କରିଛି ଏବଂ ଆଜି ଯେଉଁ କଥାଟା ଏସ୍ ପି କହୁଛନ୍ତି ଯେ ଏଇଭଳିଆ ଭାବରେ ଛୋଟିଆ ଲୋକମାନେ କିଏ ଗୁମାସ୍ତା କିଏ ଗୋଟେ ଦିନ ମଜୁରିଆ ଏମାନେ କାହିଁକି ଏତେ ବଡ଼ ଷଡ଼ଯନ୍ତ୍ର କରିବେ ସର୍ବେଶ୍ୱରଙ୍କୁ ହତ୍ୟା କରିବା ପାଇଁ ସର୍ବେଶ୍ୱରଙ୍କୁ ତାଙ୍କର ବ୍ୟକ୍ତିଗତ କୌଣସି ଶତ୍ରୁତା ନଥିଲା ତାଙ୍କର କୌଣସି ବ୍ୟବସାୟିକ ବି ଶତ୍ରୁତା ନଥିଲା ସେମାନେ କାହିଁକି ଯିବେ ହତ୍ୟା କରିବା ପାଇଁ तो जो, जो माने मुख्य सुरक्षा दबा जो मुख्य षड़ी से सुरक्षा दौर जाजपुर पुलिस राहुल पियार, क्या चाप ऐप बच्चे प्रश्न उठा स्वाभाविक ये पूरा संदेह घर में प्रणब बलवंत राय तावार्थ ही बाधाप्राप्त होता जो केलुआ नदी से घाई सृष्टि गला ডিনাপাই লগাইকি উড়েইগলে কেই গিৰাফ হলে নি লোকায়ুক্ত খবৰ আছিলা খবৰ এতিয়া কমপ্লেইন হ'ল পিটন দায়াৰ হ'ল সেই ভিজিলান্স তদন্ত নিৰ্দেশ দিছোঁ ডংকাৰী পাহাৰ কথা কুঁহু বিচাখণ্ডি পাহাৰ কথা কুঁহতু লঘু খনিজ দ্ৰব্যৰ যি চৰাচলন হ'ল চুনাই লগাইদেউ কোটি কোটি টকাৰ ৰাজস্ব ইয়ে পৰ্দাফাশ কলে আক্ৰোশৰ শিকাৰ হ'লে শ্ৰীযুক্ত সৰ্বেশ্বৰ বেৰা ইয়ে পূৰা ঘটনা যি দুৰ্নীতিৰ বিৰোধীৰে যিয়ে মুহঁ খা মুহ বন্দ কৰি দিব প্ৰয়াস কৰা এজেণ্ডা দেখ আজি যা এসপি মহোদয় যে সে মুখ্য অভিযোগকারী অভিযুক্ত বলে চিহ্ন কুমান তাকে মধ্যে পুলিশ পঁচিশ দিন পর্যন্ত ধর পার্লানি কেইকি ধরিপার্লানি যেতবে তা ক্ষমতা কেন্দ্রর সূচনা আসলা যে নাই ধর এই জায়গার অ ধরলে তেমন এ ঘটনার যদি গণমাধ্যম জরিয়ার হো মো রাজ্য নেতৃত্ব মো জেলা নেতৃত্ব যদি চাপ ন সে হোত মানে প্রথম দিন রে কিছু কথা করে নেন কারণ এটি এসপি পুরা চাপরে অখ্য ষযন্ত্রকারী কি ধর্মশালার গলি কন্দি লোক বিবেচনা করছেন আলোচনা যে এই লোক হি ষড়যন্ত্রকারী দৈনন্দিন খবর কাগজ ন উঠেলে আপনার না বাহু আজিবি তা চারটা পেপর বাহিরছে সি নিজে স্বীকার কলে নি যে ঘটনা সম্বন্ধে সে নিজে বিধায়ক মহান କିନ୍ତୁ ତାଙ୍କୁ ଚାପ ଦଉଛନ୍ତି ଯେ ସେ ଜାଣିଛନ୍ତି ଯେ ଯଦି ତାହେଲେ ମୋର ମୁଖା ଖୋଲି ଯାଉଛି ତେଣୁ ବିଧାୟକ ମହୋଦୟଙ୍କ ମୋର ବିନମ୍ର ଅନୁରୋଧ ଧର୍ମଶାଳା ବାସୀଙ୍କୁ ନ୍ୟାୟ ଦିଅନ୍ତୁ ଆଉ ପୋଲିସ ପ୍ରଶାସନକୁ ମଧ୍ୟ ଯୋଉ କ୍ଷମତା ବଳରେ ଯୋଉ ଚାପି ରଖିବାର ମୁକ୍ତ କୁହନ୍ତୁ ଯେ ସେ ନାଇଁ ଏ ଘଟଣାକୁ ଠିକ ଢଙ୍ଗରେ ଅନୁପାତନ କରନ୍ତୁ ବା ତାକୁ ଠିକ ଢଙ୍ଗରେ ଅନୁସନ୍ଧାନ କରନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ସିଏ ଧରା ହଉ ଆ ଧରା আপনার বিধায়ক বরঞ্চ ক্রেডিবিলিটি বহিব যদি ষড়যন্ত্রকারী কু ঘোড়াই চাইবে তাহলে ধর্মশা বা আপনার ক্ষমা দেব না কি জিলী কি রাজ্যবাসী কেব ক্ষমা দেব না যে লুটপাট চাল ষড়যন্ত্রকারী অধীন বর্তমানে কত জায়গার কন লুটপাট চালু নিশ্চিত ভাবে অবগত বিধায়ক মহোদয় তে তুরন্ত ষডযন্ত্রকারীকে গিরফ করা যাও।

এতলা এতলা দবা পূর্ণ এতলা এত যদি তা যদি পূর্ব এতলা হয়ে থানা অধিকারী কিন্তু আমার এতলা কিসভ করলে এতলা কু রিসভ করি ধসখত মারি নিজে আইআইসি রকি কিন্তু পরবর্তী সময় সেতু পড়ি শুনেলে জনইলে ক্ষমতা কেন্দ্র কু সে মনে কলে যে এটা তো মো পুঁ আসামি হয়ে যাবি তেমন মতো বর্তমান সে আগে এতলা পিছলা সময় পকাই তা আমার রদ কে ଆପଣ ଦେଖିବେ କେବଳ ଧର୍ମଶାଳା ନୁହଁ ତମାମ ଓଡ଼ିଶାର ଥାନାଗୁଡ଼ିକ ବର୍ତ୍ତମାନ ବିଜେଡିର ଦଳୀୟ କାର୍ଯ୍ୟାଳୟରେ ପରିଣତ ହେଇଛି ଥାନା ଇନ୍ସପେକ୍ଟରଠୁ ଆରମ୍ଭ କରିକି ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ବୋଲକରା ସାଜିଛନ୍ତି ଇଏ ପରିରେ ଦେଖିଛନ୍ତି ଆପଣ ସେୟା ମାହାଙ୍ଗାରେ ଦେଖିଲେ ଘଟଣା ସେୟା ଅନ୍ୟାନ୍ୟ ଘଟଣାରେ ଦେଖୁଛନ୍ତି ସେୟା ଏବଂ ଯାଜପୁର ଜିଲ୍ଲାରେ ଇଏ ଧର୍ମଶାଳାରେ ଆପଣ ଦେଖନ୍ତୁ ସ୍ୱଚ୍ଛ ସରକାର ସ୍ୱଚ୍ଛତାର କଥା କହୁଛନ୍ତି ସ୍ୱଚ୍ଛ ସରକାର ମୋ ପୁଲିସର କଥା କହୁଛନ୍ତି ଦୁଇଶହ ପଞ୍ଚସ୍ତରୀଟି ବେଆଇନ କ୍ରସର ଚାଲିଛି କେବଳ ଧର୍ମଶାଳା ଅଞ୍ଚଳରେ କେମିତି ଏ ସମ୍ଭବ ହେଉଛି ଯଦି ତହସିଲଦାର ଜାଣୁନି ଯଦି ସବ୍ କଲେକ୍ଟର ଏ ଡିଏମ୍ ଜାଣୁନାହାଁନ୍ତି ଯଦି କଲେକ୍ଟର ଜାଣିପାରୁନାହାନ୍ତି ପୁଲିସ୍ ବାଲା ଜାଣିପାରୁନାହାଁନ୍ତି ଆଇଏସ୍ ଟୁ ଏସ୍ପିଙ୍କ ପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କା ସେଠି କଳା କାରବାର ଚାଲୁଛି କେବଳ ପଥର ମାଫିଆମାନେ ରୋଜଗାର କରୁଛନ୍ତି ବ୍ଲକ୍କୁ ଯିବେ ଆପଣ ସେହି ଧର୍ମଶାଳାରେ ଆପଣ ଦେଖିଛନ୍ତି ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ରେସନ କାର୍ଡ଼ ହେଉ କି ନଦୀବନ୍ଧୁକୁ ଡିନାମାଇଟ୍ ଲଗାଇକି ଫଟେଇବା କଥା ହେଉ ଧର୍ମଶାଳା କେବଳ ନୁହେଁ ଏବେ ଏବେ ଆଉ ଗୋଟେ ଘଟଣା ଘଟିଛି ଦୁଇ ଚାରି ଦିନ ତଳେ ଯାଜପୁର ଥାନାରେ ଗୋଟେ ଘଟଣା ଘଟିଛି ଖଣ୍ଡରା ଗାଁର ଗୋଟେ ଝିଅ ହେଉଛି ଶୁଭଶ୍ରୀ ରାଉତ ଯାହାର ହତ୍ୟାକାଣ୍ଡ ଯିଏ ଚାରି ମାସ ହେଲା ନିଖୋଜ ଥିଲା ଏବେ ତା କଙ୍କାଳ ମିଳିଛି ଆପଣ ବଜାଇଛନ୍ତି ଆପଣଙ୍କ ଚ୍ୟାନେଲ ମଧ୍ୟ ବାଜୁଛି ଗଣମାଧ୍ୟମ ମଧ୍ୟ ମଧ୍ୟ ଦେଖଉଛି ସେଠି ମଧ୍ୟ ସେମିତି ପୀଡ଼ିତାର ମା ବାପାମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ ଦେଇଛନ୍ତି ତାଙ୍କୁ ପୁଲିସ୍ କହୁଛି ଏ ନୁହଁ ଆଉ ଗୋଟେ ଅଲଗା ଲୋକକୁ ଧରିକି କହୁଛି ହୁଏତ ସେ ଲୋକ ସମ୍ପୃକ୍ତ ହୋଇଥାଇପାରେ କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ ଯେଉଁମାନଙ୍କ ପ୍ରେରଣା ଯେଉଁମାନଙ୍କର ସହଯୋଗ ଯେଉଁମାନଙ୍କର ପ୍ରତ୍ୟେକ ସମ୍ପୃକ୍ତି ଦେଉଛି ଏ ମାମଲାରେ ସବୁ ସେମାନଙ୍କୁ ପ୍ରଭାବଶାଳୀ ଲୋକ କ୍ଷମତାସୀନ ଦଳର ଲୋକ ବୋଲି ନେତା କର୍ମୀ ବୋଲି ପୁଲିସ୍ ତାଙ୍କୁ ଜାଣିକି ଛାଡ଼ୁଛି ଏବଂ କିଛି ନିରୀହ ମୁଣ୍ଡ ଖୋଜୁଛି ଧର୍ମଶାଳାରେ ସେଇ କଥା ହେଇଛି

विभिन्न प्रसंग रंजन दास का कथ कूँ पर कहतु महांगा डबल मर्डर कथा कूँ अमृत दास कथा कथ एवं उल्लास जेना कथ कूँ विभिन्न समय में प्रोटेक्शन पुलिस नेता मंत्री विधायक को मानकू बड़ विड़मना कौन हो पाए या लड़े करुँच प्रदीप प्रधान दुर्नीति विरोध विरोधे अन्या विरोधे मुंह खोलें जेल पूरे पूरे देवे बोमा पकेबे हत्या करे एमती करी मुह बंद करने चेस्ट करेंगे ये तो भयभीत कला भाग घटना শুধু বর্তমান হচ্ছে শাসন ব্যবস্থা এপরি হয়েছে এমানে বারম্বার যেহেতু ভোটে যেতেকি আসুক তো ধরে নিয়েছেন যে দুর্নীতি করা লুট করা বেআইন কাম করা এইটা হচ্ছে তাঁর অধিকার মানে এই কাম করা হি লোক তা ভোট দিয়েছেন তো যেতে মন ইচ্ছা লুটরাজ করবে ওষা সারা দেখুন বালিচোরি পথর চোরি সবু সরকারি যোজনার ব্যাপকভাবে এবং রাজ্যস্তরের মধ্যে বড় বড় প্রকল্পের কোটি কোটি লুট করা ବାହାର ଠିକାଦାରମାନଙ୍କୁ ଆଣିକି ଏଠି କାମ ଦେଇକରି ଓଡ଼ିଶାର ସମ୍ପତ୍ତିକୁ ହଲୁଟ୍ କରିବା ଏବଂ ପ୍ରଶାସନିକ ବ୍ୟବସ୍ଥା ବୋଲି କିଛି ନାହିଁ ମନଇଚ୍ଛା କାମ କରିବା ମନ ଇଚ୍ଛା ନିଷ୍ପତ୍ତି ନେବା ଏଇ ଯେଉଁ ବ୍ୟାପକ ଭାବରେ କୁଶାସନ ଏବଂ ଭ୍ରଷ୍ଟାଚାର ଆଜି ଚାଲିଛି ତା ବିରୁଦ୍ଧରେ ଯିଏ ସୁଦୃଢ଼ ଉତ୍ତୋଳନ କଲା ତାର ପରିଣତି ଏହା ହେଉଛି ଯେଉଁମାନେ ଆ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି ସେ ସାମ୍ବାଦିକ ହୁଅନ୍ତୁ ସାମାଜିକ କର୍ମୀ ହୁଅନ୍ତୁ ସୂଚନାଧିକ କର୍ମୀ ହୁଅନ୍ତୁ ବା ମାନବାଧିକାର କର୍ମୀ ହୁଅନ୍ତୁ ସମସ୍ତଙ୍କୁ ସମସ୍ତଙ୍କୁ ସମସ୍ତେ ଏଇଭଳି ଭାବରେ ସରକାରୀ ଆକ୍ରୋଶର ଶିକାର ହେଇଛନ୍ତି ଏବଂ ସବୁ ଜାଗାରେ ଦେଖିବେ ଯେତେକ ଜାଗାରେ ଆକ୍ରୋଶ ଶିକାର ହୋଇଛନ୍ତି ସେ ସମସ୍ତ ଜାଗାରେ ପୋଲିସ ପ୍ରଶାସନ ଏବଂ ଶାସକ ଦଳର ଗୁଣ୍ଡା ବା ଶାସକ ଦଳର ରାଜନେତାମାନେ ସମ୍ପୃକ୍ତ ଆପଣ ଯେତେକ ଘଟଣା ବର୍ତ୍ତମାନ ଓଡ଼ିଶାରେ ଘଟିଲାଣି ସବୁ କ୍ଷେତ୍ରରେ ଦେଖିବେ ସେଇମାନେ ଆଜି ଷଡ଼ଯନ୍ତ୍ର କରିକିରି ସବୁ ଜାଗାରେ ପୋଲିସ ଲଗେଇକିରି ପ୍ରତିଶୋଧ ନେଉଛନ୍ତି ହତ୍ୟା କରୁଛନ୍ତି ଧମକ ଦେଉଛନ୍ତି ଅବଶେଷରେ ମଧ୍ୟ ବି ସେମାନେ ଆବଶ୍ୟକ ପଡ଼ିଲେ ମିଛ କେସ୍ କରିକି ମଧ୍ୟ ବି ଜେଲ୍ରେ ପୁରୁଛନ୍ତି ଆଜି ବିଭିନ୍ନ ଘଟଣା ଆମେ ଆଜି ଘଟିବାକୁ ପାଇଛୁ ଆନ୍ଦୋଳନ କରିବା ସରକାରଙ୍କ ବିରୁଦ୍ଧରେ ଏଇଗୁଡାକୁ ଏକ୍ସପୋଜ କରିବା ଏବଂ ଆବଶ୍ୟକ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମେ ହାଇକୋର୍ଟକୁ ଯାଇଛୁ ଆଇନଗତ ଲଢେଇ କରୁଛୁ ଏବଂ ଏ ପ୍ରଶ୍ନକୁ ସଦାବେଳେ ଲୋକମାନଙ୍କର ରଖୁଛୁ ଯେଉଁ ସରକାର ସ୍ଵଚ୍ଛ କଥା କହୁଛି ফাইভ টি কথা কৌচি মো সরকার কথা কৌি কিন্তু এ সরকার যাবতীয় প্রকার দুর্নীতি ভ্রষ্টাচারের সম্পৃক্ত অছে এবং এই কথা ঘোড়াই ফাইভ টি মো সরকার কথা কুয়া হচ্ছে আপনি লোক সচেতন হুম এবং সরকার কমিটি ভাব শাসন ক্ষেত্রে বহিষ্কার করবে বাহার করি তা লোক মানে চিন্তা করি বর্তমানে সময় আসছে এবং যে প্রকার আইনগত লড়াই হওয়া দরকার যেভাবে ভাবে সাংগঠনিক ক্ষেত্রে আমি যেভাবে ভাবলে একজুট হয়ে লড়াই সে কাম আমি করুছু কিন্তু যে রাজনৈতিক লড়াই দরকার বিরোধী দল মানে এইসব ঘটনা দরকার বিরোধ করা দরকার সরকার এক্সপোজ করা দরকার

শুতু মু সর্বপ্রথমে আজ এত কর বয়ান শুণিলা পরে মুখে আপনার চ্যানেল বয়ান দিয়েছিলি এবং আজি কালি সটডাউন রসন্দিন পরে মুতৃত্ব মো সহকর্মী যে প্রদীপবাবু অনেক অন্য মানে অনেক সহ যোগাযোগ কলাপরে মুবর্তী নিষ্পতি নেই এবং ধর্মশাড় লুটপাট চালুচি আপনার যেঠ দেখে মানে আপনার কটিগড়িয়া পাখর দেখবে ষড়যন্ত্রকারী সেঠু নগাই তার কবাট মন্ধ আমার যুব সরু কোটি তেল বেপার তো কোটি মদ বেপার তো কোটি মহরম লুটত কোটি মাটি লুটত কোটি পাড় লুট করিবার ব্যস্ত রয়েছে তাস্ত জিনিস লোকলোচন কু আন এবং নেবি এ কথা জানি বিগত দিনের তথ্য প্রমাণ সহকারে যেমনি যায় সেই সেইভাবে ভাবে নেবি এবং যদি পুলিশ এতে সুরক্ষা দৌচি কে সুরক্ষা দেব তা বি আমার লড়াই জারি রহব এবং এটি গোটে পুলিশ প্রশাসন চাল টঙ্কারী অঞ্চল ক্রিমিনাল হব তৈরি করে দেব হয়ে গুইন্দা বিভাগ জা পলি এক প্রশাসন জা পার্লানি এটু লুট হচ্ছে এপর্যন্তস্ব বিভাগ সম্পূর্ণ চুপ এটি জন তহসিলদার এটি অনেক না নাই সে দেখ জায়গার কোঠ চোরে হয়ে গেল জন জেলার বরিষ্ঠ অধিকারী জন বস্তা এডিএম যে অন্য দিনে আসি কি দেখ কোঠি চোরে হাতে কন কিন্তু না बहुरा हटेदेट सुर मुह बंद प्रयास दुर्नी विरोध तापर आक्रमण हम सु गौतम राय आप शेष रिशन जो कथ प्रदीप प्रधान जे विरोधी जो भाव हल्ला कथा जो भाव गोटे लजिका एंड को ना पर्यटन जो लड़े कर प्रदीप प्रधान अभियान आनेक्त राय ସରକାର ସରକାରୀ ଦଳ ପୁଲିସ୍ କି ଏହିଭଳି ବ୍ୟବହାର କରୁଥିବାରୁ ଅପରାଧୀମାନଙ୍କୁ ସୁରକ୍ଷା ଦେଉଥିବାରୁ ଆଜି ଓଡ଼ିଶାରେ କ୍ରାଇମ୍ ବଢ଼ିଛି ଏକଥା ସମସ୍ତେ ଜାଣିଛନ୍ତି ରେପ୍ ବଢ଼ୁଛି ମର୍ଡ଼ର ବଢ଼ୁଛି କେସ୍ ବଢ଼ୁଛି ତେଣୁ ଆକୁ ମଧ୍ୟ ଧୀରେ ଧୀରେ ଲୋକ ବୁଝିସାରିଲେଣି ଯେ ମୋ ସରକାର ଇଏ ଆପଣଙ୍କ ସ୍ୱଚ୍ଛ ସରକାର ଇଏ ସମସ୍ତ କଥା କେବଳ ମିଛ ଏବଂ ରାଜ୍ୟକୁ ଲୁଟିକି তাকে কেবল অধা অধা করি বাটি নিয়ে যাব ভাগ বন্টার সরকার কেবল সরকারি দল এবং সরকারি কল উভয় সেতু নিয়োজিত হয়ে যাই সাম যাজপুর জেলা তমাম যাজপুর জেলা বর্তমান গোটা দুর্নীতি অন্যায় ভ্রষ্টাচার ভাগ বনীতিতে পরিণত হয়েছে যাজপুর জেলা বহু ধন্যবাদ শ্রীত গৌতম রায় শ্রীত সরবেশ্বর বেউরা এবং শ্রীত প্রদীপ প্রধান এটি বড় কথা হচ্ছে যে প্রণব বলবন্ত রায় সন্দেহ ঘেরে তা যদি এতলা দেবেশ্বর বেউরা পত্নী एफआईआर रहीकि स्थानित गला नहीं ये गोटे ये एवं प्रणव को पाई राहुल मोहरा उप पड़ी से पुलिस चुप आ सर्वेश्वर बेहुरा अभि आज रविदास मुख्य अभियुक्त नुह जे मुख्य षड़ी घंट घे सही रोकटो रखुचे नमस्कार